ନମସ୍କାର, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ଭାସ୍କର। ଆପଣମାନେ ମୋ ଚ୍ୟାନେଲ ପ୍ରଥମ କରି ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଜନତାଙ୍କ ପାଇଁ ବଡ଼ ଖବର। ଏଣିକି ଏଟିଏମ୍ରୁ ଟଙ୍କା କାଢ଼ିବା ମହଙ୍ଗା ପଡ଼ିବ। ଏଣିକି ଚାର୍ଜ। ଯଦି ଆପଣଙ୍କୁ ବାରମ୍ବାର ଏଣିକି ଏଟିଏମ୍ରୁ ଟଙ୍କା ଉଠାଉଛନ୍ତି, ତେବେ ଖବର ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। ଚାର୍ଜ ଏବଂ ଏଟିଏମ୍ରୁ ଇଣ୍ଟେଲିଜେଣ୍ଟ ବୃଦ୍ଧି କରିବାକୁ ଜନତା କରିଛି। ବିଷୟ ସଚିବ ବର୍ଗ ଲୋକଙ୍କୁ ଉପଯୁକ୍ତ ଦେଇ ହିନ୍ଦୁ ଇସମେଣ୍ଟକୁ ରହିଛି ଯେ ବ୍ଲକ ବୃଦ୍ଧିରୁ ହେଉଛି ବ୍ୟାଙ୍କର ଗ୍ରାହକଙ୍କୁ ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଅଧିକ ଦେୟ ଦେବାକୁ ପଡ଼ିବ। ପ୍ରକୃତିର ଏଟିଏମ୍ରୁ ଟଙ୍କା ଉଠାଇବା ଉପରେ ଲାଗୁଥିବା ଚାର୍ଜ ବୃଦ୍ଧି ହେବାର ସମ୍ଭାବନା ରହିଛି। ରିପୋର୍ଟ ଅନୁସାରେ, ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ 5ଟି ମାଗଣା ଟ୍ରାଞ୍ଜାକ୍ସନ୍ ବୀମା ଅନ୍ତର୍ଗତ କରିବା ପାଇଁ ବ୍ୟାଙ୍କଗୁଡ଼ିକ ଦ୍ୱାରା ଗ୍ରାହକମାନଙ୍କ ଉପରେ ଆଦାୟ କରାଯାଇଥିଲା। ପ୍ରକୃତିର ଟଙ୍କା ଉଠାଇବା ପାଇଁ ଅଧିକ ଦେୟ ଦେବାକୁ ପଡ଼ିବ। ନ୍ୟାସନାଲ ପେମେଣ୍ଟ ରିପୋର୍ଟ ଏନପିଆଇ ପରାମର୍ଶ ଦେଇଛି ଯେ 5ଟି ପ୍ରମାଣ କରାଯିବା ପରେ ଗ୍ରାହକଠାରୁ ନଗଦ ଉଠାଣ ପାଇଁ ସର୍ବାଧିକ କରାଯାଇଛି। ଯେପରି ଏହି ବର୍ଷର ମଧ୍ୟରେ ଜାନୁଆରୀ 2025ରୁ ମହଙ୍ଗା ଭତ୍ତାକୁ ନୂଆ I ଲାଗୁ ହେବ, ଯାହାର ଫେବୃଆରୀ, ମାର୍ଚ୍ଚ ଏବଂ ଅନୁସାଧିତ ଭାରତ ଘୋଷଣା କରାଯାଇଛି। ସୂଚନା ଆଧାରରେ ଓ ନିଷ୍ପତ୍ତି ନିଆଯାଇଛି। ମହଙ୍ଗା ଭତ୍ତା ଅଧିକ ଭାରତୀୟ ଉପଲବ୍ଧ ମୂଲ୍ୟ ସୂଚନା ଦିଆଯାଇଛି। ଆଧାର ବୃଦ୍ଧି ହେବା ନିଷ୍ପତ୍ତି ଦିଆଯାଇଛି। ମହଙ୍ଗା ଭତ୍ତା ଅନେକ ଭାରତୀୟ ଉପଭୋଗ୍ୟ ମୂଲ୍ୟ ସୂଚନାଙ୍କ କର୍ମଚାରୀଙ୍କ ଉପରେ ନିଷ୍ପତ୍ତି କରେ। ଜୁଲାଇ ନଭେମ୍ବର 2024 ପର୍ଯ୍ୟନ୍ତ ତ ଜାନୁଆରୀ ସୂଚନା 144 ଏବଂ ବୁସ୍କ ରହି ପହଞ୍ଚିବ। ତଥାପି ଡିସେମ୍ବରରୁ 2024 ତଥ୍ୟ ଉପଲବ୍ଧ ହେବା ପରେ ସଠିକ୍ ବୃଦ୍ଧି କରାଯାଇଛି। ବୃଦ୍ଧି ଯୋଗୁଁ ଦରମା କେତେ ବୃଦ୍ଧି ପାଇବ? ମହଙ୍ଗା ଭତ୍ତା ବୃଦ୍ଧି ହେବା ସରକାରଙ୍କ କର୍ମଚାରୀ ପେନ୍ସନଭୋଗୀ ଆଦାୟ ଯଥେଷ୍ଟ ବୃଦ୍ଧି ଘଟିବ। ଯଦି ଡିଏରେ ବୃଦ୍ଧି ହୁଏ, ତେବେ ସଚିବ ଦରମା କର୍ମଚାରୀଙ୍କୁ ଏହିପରି ବୃଦ୍ଧି ପାଇବେ। ପେନ୍ସନଭୋଗୀ ମାନେ ମଧ୍ୟ ହେବାକୁ ପାଇବେ। ଯେଉଁମାନଙ୍କୁ ପେନ୍ସନରୁ 90,000 ଟଙ୍କା, ସେମାନଙ୍କୁ 270 ଟଙ୍କା ଅଧିକ ପାଇବେ, ଯେତେବେଳେ 104 ଲକ୍ଷ ଟଙ୍କା ପେନ୍ସନ୍ ଥିବାବେଳେ ଲୋକଙ୍କୁ 3,750 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର।